ଅଲିମ୍ପିକ୍ ରେ ଚମକିଲେ ଭାରତୀୟ ବ୍ୟାଡମିଣ୍ଟନ ଷ୍ଟାର ସିନ୍ଧୁ। କ୍ୱାର୍ଟର ଫାଇନାଲରେ ପହଞ୍ଚିଲେ ସିନ୍ଧୁ। ପ୍ରି କ୍ୱାର୍ଟରରେ ଡେନମାର୍କର ମ୍ୟାବ୍ଲିସ୍କୁ ହରାଇ କ୍ୱାର୍ଟରକୁ ସିନ୍ଧୁ ପ୍ରବେଶ କରିଛନ୍ତି। ପ୍ରି କ୍ୱାର୍ଟରକୁ 21-15 21-13 ସେଟ୍ରେ ସିନ୍ଧୁ ଜିତିଛନ୍ତି। ପରେ ସେ ସିଧା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସେପରି ଭାରତୀୟ ପୁରୁଷ ହକି ଟିମ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ ବର୍ତ୍ତମାନ କଡ଼ା ଟକ୍କର ଜାରି ରହିଛି। ଏପର୍ଯ୍ୟନ୍ତ 3ଟିରୁ 2ଟି ମ୍ୟାଚ୍ ଜିତି ଭାରତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ମନପ୍ରୀତ ବାହିନୀର ପ୍ରଦର୍ଶନ ଭଲ ରହିଛି। ସେହିପରି ଭାରତୀୟ ମହିଳା ବକ୍ସର ମେରି କମ୍ ଆଜି ଅପରାହ୍ନରେ କଲମ୍ବିଆର ବକ୍ସର ଲୋରିନା ଭାଲସିଆନ୍ଙ୍କୁ ଭେଟିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯଦି ଭାରତର ଟୋକିଓ ଟକ୍କର ଆମେ ଦେଖିବା ବା ଟୋକିଓ ଯାତ୍ରା ଆମେ ଦେଖିବା, ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ମୀରାବାଇ ଚାନୁଙ୍କ ଛଡ଼ା ସେମିତି କିଛି ଭାରତର ଝୁଲାକୁ ଆସିନି, କିନ୍ତୁ ନଜର ରହିଛି, ଆଶା ରହିଛି ମେରିକମ୍ଙ୍କ ଉପରେ, ଆଶା ରହିଛି ସିନ୍ଧୁଙ୍କ ଉପରେ। ନିଶ୍ଚିତ ଭାବେ ନୀଳିମା, ଆପଣ ଯୋଉ କଥା କହୁଥିଲେ, କେବଳ ପ୍ରଥମ ଦିନରେ ସେ ଯୋଉ ମୀରାବାଇ ଚାନୁଙ୍କ ରୌପ୍ୟ ପଦକ ଛଡା ଭାରତକୁ ଅନେକ କ୍ଷେତ୍ରରେ ନିରାଶା ଦେଖିବାକୁ ମିଳିଛି। ବିଶେଷ ଭାବେ ଆପଣ ଆର୍ଚେରୀ କଥା କୁହନ୍ତୁ ଏବଂ ସୁଟିଂ କଥା କୁହନ୍ତୁ, ଯୋଉଥିରେ ଭାରତ ଆଶା କରିଥିଲା ଅଧିକାଂଶ ପଦକ ଜିତିବ ବୋଲି। ଆପଣ ଦେଖନ୍ତୁ ଅଧିକାଂଶ ଇଭେଣ୍ଟ ତାର ସରିଗଲାଣି, କିନ୍ତୁ ଭାରତ ପଦକ ଜିତିବାରେ ବିଫଳ ହୋଇଛି। ତାପରେ ଆଜିର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା କି ପିଭି ସିନ୍ଧୁ ହାଟ୍ରିକ୍ ବିଜୟ ହାସଲ କରିଛନ୍ତି, ତା ସହିତ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଯେତେବେଳେ ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ରିଓ ଅଲମ୍ପିକ ଅର୍ଥାତ୍ ପୂର୍ବ ରିଓ ଅଲମ୍ପିକରେ ପିଭି ସିନ୍ଧୁ ସିଲଭର ମେଡାଲ ପାଇଥିଲେ ଏବଂ ଫାଇନାଲରେ କ୍ୟାରୋଲିନା ମାରିନ୍ଙ୍କ ଠାରୁ ହାରିଥିଲେ, ଯେତେବେଳେ କ୍ୟାରୋଲିନା ମାରିନ୍ ଚଳିତ ବର୍ଷ ଅଲମ୍ପିକରୁ ନି ଇଞ୍ଜୁରୀ ପାଇଁ ବାଦ ପଡିଥିଲେ, ତେଣୁ ବହୁ କ୍ରୀଡା ବିଶେଷଜ୍ଞମାନେ ମତ ଦେଇଥିଲେ ଚଳିତ ବର୍ଷ ଅଲମ୍ପିକରେ ସିନ୍ଧୁ ଗୋଲ୍ଡ ଜିତିବେ ବୋଲି। ତେବେ ଆପଣ ପୂର୍ବରୁ ସିନ୍ଧୁଙ୍କ 2ଟା ମ୍ୟାଚ୍ ଦେଖିଥିବେ ଏବଂ ଆଜିର ମ୍ୟାଚ୍ ମଧ୍ୟ ଦେଖିବେ, ସବୁଥିରେ ସିନ୍ଧୁ ଯେତେବେଳେ ବି ପ୍ରତିପକ୍ଷ ଖେଳାଳି ଯିଏ ବି ହୁଅନ୍ତୁ ତାଙ୍କୁ ଡୋମିନେଟ୍ କରି ଆସୁଛନ୍ତି। ଆପଣ ଅଧିକ ପୂର୍ବ ମ୍ୟାଚ୍ରେ ମଧ୍ୟ 2ଟି ମ୍ୟାଚ୍ରେ ମଧ୍ୟ 2-0 ମଧ୍ୟ ହରେଇଥିଲେ, ଏଇ ମ୍ୟାଚ୍ରେ ମଧ୍ୟ ସେଇଭଳି ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ଗୋଟେ କଥା ଆପଣ ଯୋଉଟା କହିଲେ ହକି କଥା କହିବା, ବର୍ତ୍ତମାନ ବି ଆର୍ଜେଣ୍ଟିନା ଏବଂ ଭାରତ ମଧ୍ୟରେ ହକି ପ୍ରତିଯୋଗିତା ଚାଲିଛି ଏବଂ ଚତୁର୍ଥ କ୍ୱାର୍ଟର ଚାଲିଛି, ବର୍ତ୍ତମାନ 1-1 ବରାବର ଅଛି। ଏଇ ଯୋଉ ମ୍ୟାଚ୍ଟି ଭାରତ ପାଇଁ ଏକ ପ୍ରକାର, ଭାରତ ତ ଜାଣିଛନ୍ତି ପୁଲ୍ ଏରେ ଭଲ ସ୍ଥିତିରେ ଅଛି, କିନ୍ତୁ ଆର୍ଜେଣ୍ଟିନା ପାଇଁ ଏଟା ଗୋଟେ କରବା ମଡ଼ ପରିସ୍ଥିତି। ରିଓ ଅଲମ୍ପିକରେ ଆର୍ଜେଣ୍ଟିନା ହକି ଦଳ ଚମ୍ପିଆନ୍ ହୋଇଥିଲା, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ହକି ମ୍ୟାଚ୍ଟି ରହିଛି ତା ପାଇଁ କରବା ମଡ଼ ପରିସ୍ଥିତି, ଅର୍ଥାତ୍ ନିଶ୍ଚିତ ବିଜୟ ଆବଶ୍ୟକ। ଅନ୍ୟପକ୍ଷରେ ଭାରତର ପରବର୍ତ୍ତୀ ମ୍ୟାଚ୍ ଜାପାନ ସହିତ ରହିଛି, ତେଣୁ ଭାରତକୁ ଯୋଉଟା କି ସହଜ ବିଜୟ ହାସଲ କରିବ ବୋଲି ପର ମ୍ୟାଚ୍ଟି ଆମେ ମଧ୍ୟ ଆଶା କରୁଛେ। ସେହିପରି ଯୋଉ ବର୍ତ୍ତମାନ ଆର୍ଚେରୀ ଏବଂ ତା ସହିତ 25 ମିଟର ଏୟାର ରାଇଫଲ ମଧ୍ୟ କିଛି ସମୟ ପରେ ତାର ମଧ୍ୟ ସେଇ ଇଭେଣ୍ଟ ମଧ୍ୟ ଅନୁଷ୍ଠିତ ହେବ ଏବଂ ଆର୍ଚେରୀରେ ଆପଣ ଜାଣିଛନ୍ତି ଦୀପିକା କୁମାରୀ, ସିଏ ମଧ୍ୟ ନଜର ଆସିବେ ଏବଂ ତାଙ୍କ ଠାରୁ ମଧ୍ୟ ଆମେ ପଦକ ଆଶା କରୁଛୁ। ଏବଂ 10 ମିଟର ଏୟାର ରାଇଫଲର ଅଧିକାଂଶ ଇଭେଣ୍ଟ, ଆପଣ ପୁରୁଷ ବର୍ଗଙ୍କ କଥା କୁହନ୍ତୁ କିମ୍ବା ମହିଳା ବର୍ଗଙ୍କ କଥା କୁହନ୍ତୁ ଏବଂ ମିକ୍ସ କଥା କୁହନ୍ତୁ, ସବୁଥିରେ ଭାରତ ନିରାଶ ହେଇଛି। ତେଣୁ ବର୍ତ୍ତମାନ 25 ମିଟରର ଯୋଉ ଏୟାର ରାଇଫଲ ଏବଂ ଏୟାର ପିସ୍ତଲର ଯୋଉ ଇଭେଣ୍ଟ ଗୁଡ଼ିକ ହବ ସେଥିରେ ଭାରତୀୟ ସୁଟର ମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରି ମେଡାଲ ଆଣିବେ ବୋଲି ଆମେ ଆଶା କରୁଛୁ। ନୀଳିମା, ତ ଦେଖିବାର କଥା କି ସୁଶାନ୍ତ, ଯୋଉ ଆଶା କରାଯାଇଛି ପଦକ ଆସିବ ଯୋଉ ଯୋଉ ବିଭାଗରୁ ଯୋଉ ଯୋଉ ଗେମ୍ରୁ, ସେଥିରୁ କେତେ ଦୂର ଭାରତୀୟ ଖେଳାଳି ସେଥିରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ ଭାରତର ଝୁଲାକୁ କେତୋଟି ପଦକ ମିଳୁଛି ତା ଉପରେ ଏବେ ନଜର। ଧନ୍ୟବାଦ ସୁଶାନ୍ତ, ଏଇଟା ପ୍ରତିନିଧି ସୁଶାନ୍ତ ସାହୁ।